ପୁଣି ରାଜରାସ୍ତାରେ ରାଜନୈତିକ ହିଂସା। ଗଞ୍ଜାମର ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ପାତ୍ରପୁର ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ବାବନପୁର ଗାଁରେ ଆକ୍ରମଣ ହୋଇଛି। ଶାସକ ଦଳ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ପି ଲୋକନାଥ। ପି ଲୋକନାଥଙ୍କ ମୁଣ୍ଡ ଫାଟିଯାଇଛି। ତାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ସ୍ଥାନାନ୍ତର କରାଯାଇଛି। ତେବେ ଏବେକାର ଗୋଟିଏ ବଡ଼ ଖବର ଉପରେ ଯାହା ସାମ୍ନାକୁ ଆସୁଛି, ପୁଣି ରାଜରାସ୍ତାରେ ରାଜନୈତିକ ହିଂସା ଘଟିଛି। ଗଞ୍ଜାମର ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ପାତ୍ରପୁର ବ୍ଲକର ଖମ୍ବାରୀ ଗାଁ ପଞ୍ଚାୟତରେ ଏହି ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜେଶ ରଣା। ରାଜେଶ, ଦେଖିବାକୁ ଗଲେ ଏହି ସମୟରେ ନାମାଙ୍କନ ପତ୍ର ଦାଖଲ ଚାଲିଛି, ଆଉ ଏହି ସମୟରେ ଦେଖିବାକୁ ମିଳୁଛି ରାଜନୈତିକ ହିଂସା, କ'ଣ ସବୁ ତଥ୍ୟ ରହିଛି? ବର୍ତ୍ତମାନ ଧୀରେ ଧୀରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ବଢିବାରେ ଲାଗିଛି। ଆଜି ଆଜି ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ ହୋଇଥିଲେ କିଛି କିଛି ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟକୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲେ। ସେଥିମଧ୍ୟରୁ ଖମ୍ବାରୀ ଗାଁ ପଞ୍ଚାୟତର ବାବନପୁର ଗ୍ରାମର କିଛି ବ୍ୟକ୍ତିମାନଙ୍କୁ ଆଜି ବିରୋଧୀ ଦଳର କିଛି କର୍ମୀମାନେ ଗୁରୁତର ଭାବେ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଜଣେ ଲୋକନାଥ ଓ ଆଉ ଜଣେ ଭୀମୟା ଲୋକନାଥ ଯାଏ, ଯାହାକି ତେବେ ରାଜେଶ କୋଉ ପରିସ୍ଥିତିରେ ଏହି ଆକ୍ରମଣ ହୋଇଥିବା ଯାହା ସୂଚନା ମିଳୁଛି? ସେମାନଙ୍କୁ ଯାହା ଆଜି ଏବେ ପର୍ଯ୍ୟନ୍ତ ସୂଚନା ମିଳିଛି ଯେ ସେମାନେ ଲମିନେସନ ନ ପକାଇବା ପାଇଁ ସେମାନଙ୍କୁ ବାଧ୍ୟ ହୋଇଥିଲା, କିନ୍ତୁ ସେମାନେ ପକାଇବା ପାଇଁ ଆସିବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ବୋଲି ସୂଚନା ମିଳିଛି। ତେବେ ଜଣଙ୍କର ମୁଣ୍ଡ ଆହତ ହୋଇଥିବା ବେଳେ ଗୋଡକୁ ଆଘାତ ଲାଗିଛି। ସେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ ଜଣେ ପାତ୍ରପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥା। ରାଜେଶ, ପୋଲିସରେ କିଛି ଅଭିଯୋଗ ହେଲାଣି କି ଏପର୍ଯ୍ୟନ୍ତ? ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ପୋଲିସକୁ ଅଭିଯୋଗ କରିଛନ୍ତି କିଛି ବିଜେପି କର୍ମୀ, ତାହାର ତଦନ୍ତ ଚାଲିବ। ଏବେ ବର୍ତ୍ତମାନ କେହି ବି ମେଡିକାଲରେ କୌଣସି ପୋଲିସ ବି ଉପସ୍ଥିତ ହୋଇନାହାନ୍ତି। ନିହାତି ଭାବରେ ରାଜେଶ, ଆମେ ଦେଖୁଛେ ଯେତେବେଳେ ଆଜି ନାମାଙ୍କନ ଦାଖଲର ଚତୁର୍ଥ ଦିନ, ଏ ସମୟରେ ପୁଣି ରାଜରାସ୍ତାରେ ରାଜନୈତିକ ହିଂସାକାଣ୍ଡ ସାମ୍ନାକୁ ଆସୁଛି। ଗଞ୍ଜାମର ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହେଉଛି। ପାତ୍ରପୁର ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ବାବନପୁର ଗାଁରେ ଆକ୍ରମଣ ହୋଇଛି। ଶାସକ ଦଳ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି, ତେବେ ଶିକାର ହୋଇଛନ୍ତି ପି ଲୋକନାଥ ସିଂ। ତେବେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଫୋନ ଲାଇନ୍ରେ ଯୋଡ଼ିଛନ୍ତି। ପୀତାମ୍ବର, କେଉଁ ପରିସ୍ଥିତିରେ ଏଭଳି ଆକ୍ରମଣ ଘଟିଛି ଯେତେବେଳେ ଆଜି ନାମାଙ୍କନ ପତ୍ରର ଚତୁର୍ଥ ଦିନ? ତେଣୁ ବର୍ତ୍ତମାନର ଅପଡେଟ୍ ଏହା ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଦୁଇ ଜଣ କର୍ମୀ ଗୁରୁତର ହୋଇଛନ୍ତି, ଏବଂ ସେମାନେ ଯେଉଁଭଳି ଭାବରେ ଆଜି ଜଣେ ସମିତି ସଭ୍ୟ ପ୍ରାର୍ଥୀ ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲା ତାଙ୍କୁ ପ୍ରତିରୋଧ କରୁଥିଲେ ବା ତାଙ୍କୁ କୌଣସି ରାସ୍ତାରେ ମଧ୍ୟ ଅଟକାଇକି କୁହାଯାଉଥିଲା ଯେ ଯେଉଁଭଳି ଭାବରେ ସେ ପ୍ରାର୍ଥୀପତ୍ର ଦାଖଲ ନ କରନ୍ତୁ, କିନ୍ତୁ ଘଟଣାସ୍ଥଳରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା ଏବଂ ହୋଇସାରିବା ପରେ ଦୁଇ ଜଣ କର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ମରଣାନ୍ତକ ଆକ୍ରମଣ ତ କହିପାରିବା ନାହିଁ। ସେଇ ଦୃଶ୍ୟ ଦେଖିଲେ ଅତ୍ୟନ୍ତ ଭୟାନକ, ପୁରା ମରଣାନ୍ତକ ଆକ୍ରମଣ କରାଯାଇଛି। ସେଥିମଧ୍ୟରୁ ଜଣେ ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ ହୋଇଛନ୍ତି, ଅଧା ରାସ୍ତାରେ ହୋଇଛନ୍ତି, ଏବଂ ଆଉ ଜଣେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଚିକିତ୍ସା ହେଉଛନ୍ତି, କିନ୍ତୁ କିଛି ସମୟ ପରେ ସେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ ହେବେ। ଅଭିଯୋଗ ହେଉଛି ଏହା ଯେ ଯେଉଁଭଳି ଭାବରେ ଯେତେବେଳେ ଜଣେ ପ୍ରାର୍ଥୀପତ୍ର ଦାଖଲ ପ୍ରାର୍ଥୀପତ୍ର ଆସିକି ପକାଇଲେ, ନୋମିନେସନ ଫାଇଲ କଲେ, ନୋମିନେସନ ଗୋଟେ ମହିଳା ସମିତି ସଭ୍ୟା ନୋମିନେସନ ଫାଇଲ କଲେ, କିନ୍ତୁ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି ସେଇ ସମର୍ଥକ ମାନଙ୍କ ମଧ୍ୟରୁ ଦୁଇ ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ଆଉ ଗୋଟିଏ ଅପଡେଟ୍ ମଧ୍ୟ ଏହା ଆସୁଛି ଯେ ସେଇ ନିର୍ବାଚନ ମଣ୍ଡଳୀରୁ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ମଧ୍ୟ ଆଉ କିଛି ଲୋକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ ହେବାର ଗୋଟେ ପ୍ରକାର ସୂଚନା ଆସୁଛି। ଯଦିଓ ସ୍ପଷ୍ଟ କହିପାରିବା କିନ୍ତୁ କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ଆହତ ଅଛନ୍ତି ତାହା ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ପଞ୍ଚାୟତ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ଗୁରୁତର ଅଛନ୍ତି। ପିତାମର, ଦେଖିବାକୁ ଗଲେ ନାମାଙ୍କନ ଦାଖଲର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମୟରେ ଶାସକ ଦଳ ଗୋଟେ ପ୍ରକାର ଆକ୍ରମଣ ଆଭିମୁଖ୍ୟ ପୁରା ଆପଣଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ପି ଲୋକନାଥ ଯେଉଁ ଯୁବକ ଜଣକ ଅଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଜଣେ ଯୁବପିଢି, ଏବଂ ସେ ଯେତେବେଳେ ତାଙ୍କର ସମର୍ଥକ ସମର୍ଥନର ନେତା ବା ଲୋକ ପ୍ରତିନିଧି ଆସିକି ମହିଳା ଜଣଙ୍କ ସମିତି ସଭ୍ୟ ପ୍ରାର୍ଥୀ ପକାଇଥିଲେ, ଏବଂ ତା ପରବର୍ତ୍ତୀ ସମୟରେ କିଛି ସମୟ ଭିତରେ ଗୋଟିଏ ଲୋକକୁ ଗାଁ ମଝିରେ ଏମିତି ମରଣାନ୍ତକ ଆକ୍ରମଣ କରାଯାଇଥିବାର ଯାହା ସେଠୁ ସୂଚନା ଆସୁଛି। ଆମର ପୋଲିସରେ ଅଭିଯୋଗ ହେଲାଣି କି ପୋଲିସ ଘଟଣା ଉପରେ କେମିତି ନଜର ପକୁଛି ଯେତେବେଳେ ମରଣାତ୍ମକ ଆକ୍ରମଣ ହେଇଛି, ଏ ସମୟରେ ପୋଲିସ କେତେ ତତ୍ପରତା ଦେଖାଉଛି?
ଦେଖନ୍ତୁ ବେଣୁ, ବର୍ତ୍ତମାନ ସମୟରେ ଯଦିଓ ସେମିତି ଥାନାରେ ଲିଖିତ ଆକାରରେ ଅଭିଯୋଗ ହୋଇନି, ଯେହେତୁ କିଛି ସମୟର ମାତ୍ର ବ୍ୟବଧାନ ଭିତରେ ଏହି ଆକ୍ରମଣ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଛି, ତଦନ୍ତ ଆରମ୍ଭ କରୁଛି, କିନ୍ତୁ କୌଣସି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇ ନାହିଁ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି। ବେଣୁ, ନିହାତି ଭାବରେ ପୀତାମ୍ବର, ଆମେ ଦେଖୁଛୁ ଯେତେବେଳେ ନାମାଙ୍କନ ଦାଖଲ ଚାଲିଛି, ଏହି ସମୟରେ ଯଦି ଏଭଳି ଆକ୍ରମଣ ହେଉଛି, ତେବେ ଆଗକୁ କ'ଣ ହେବ ପରିସ୍ଥିତି? ଯେତେବେଳେ ନିର୍ବାଚନ ଆସିବ ଫେବୃଆରୀ ମାସରେ, ସେ ସମୟରେ କ'ଣ ହେବ? ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ଯିଏକି ଆମର ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। ତା ସହିତ ରାକେଶ ରଣା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।